ଇଏ କ'ଣ କାଳିଆ ତଥ୍ୟ ଦେଇପାରିଲେ? ଇଏ ତାଙ୍କ ଲୋକଙ୍କୁ ବାଣ୍ଟିକି ଭୋଟ୍ ନେଇଛନ୍ତି। ଯେଉଁ ପିଏମ୍ କିଷାନରେ ଲୋକ ପାଇବା କଥା, ଇଏ ହାତରୁ ଦେଉଥିଲେ ନବୀନ ବାବୁ ନା ତାଙ୍କ ସରକାର ହାତରୁ ଦେଉଥିଲେ? ତମେ ଖାଲି ଡାଟାଟା ଦେଲେ ଟଙ୍କାଟା ଆସିବ, ଭାରତ ସରକାର ଦେବେ, ନରେନ୍ଦ୍ର ମୋଦି କ'ଣ ତା ହାତରୁ ଦେବେ, ଭାରତ ରାଜକୋଷରୁ ଦେବେ, ଗରିବ ଜନସାଧାରଣଙ୍କ ପଇସାକୁ ଦେବେ, ଗରିବ ଲୋକ ପାଇବେ? ସେ ରିପୋର୍ଟଟା ଦେଇପାରିବନି, କାଳିଆ ଯୋଜନା ଦେଇପାରିବନି, କିଛି ନାହିଁ କିଛି ନାହିଁ। ଇଏ ତାଙ୍କର କେବଳ ଭୋଟ୍ ପାଇଁ ପଇସା ଗୁଡ଼ାକ ଗରିବ ଜନସାଧାରଣ ପଇସାକୁ ଖାଇ ଦେଉଛନ୍ତି, ତାଙ୍କର ଭିତରେ ବାଣ୍ଟି ନେଉଛନ୍ତି। ଅସୁବିଧା ହେଇଛି ସେ ଦେଇ କାଳିଆ ଟଙ୍କା ଅନ୍ୟ ଯୋଜନା ତାଙ୍କ ଲୋକଙ୍କୁ ବାଣ୍ଟିଛନ୍ତି, ସେ ଲିଷ୍ଟ ଦେଇପାରିଲେନି, ସେ ତଥ୍ୟ ଦେଇପାରିଲେନି। ଏ ତଥ୍ୟ ଦେବେ କେଉଁଠୁ? ତାଙ୍କର ଭିତରେ ବଣ୍ଟାବଣ୍ଟି ହେଇଛନ୍ତି। ଏହାର ଜବାବ 2024ରେ ଜନସାଧାରଣ ଦେବେ। କେତେ ଖାଇଯିବା କଥା ଖାଇଯାଅ ନବୀନ ସରକାର।